ଜୟ ଜଗନ୍ନାଥ। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ବୋଲି କହନ୍ତି। ମକର ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟାପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୋଇଥାଏ। ଏହାପରେ କର୍ପୂର ଲାଗି ହୋଇ ଶ୍ରୀ ବିଗ୍ରହମାନଙ୍କର ବେଶ ବଢ଼ିଥାଏ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଘଣ୍ଟ, ଛତା, କାହାଳି, ପଟୁଆର ସହିତ ତଳିଛୁ ଓ ପ୍ରଧାନୀ ସେବକଙ୍କ ହାତପୈଠ ହାତୁଆଣି ହୋଇ ରୋଷ ଘରଠାରୁ ଭୋଗ ଶ୍ରୀ ଛାମୁକୁ ଆସିଥାଏ। ଭୋଗଟେରା ବା ଭୋଗ ପୂଜା ସମୟରେ ସାଧାରଣଙ୍କ ପ୍ରବେଶ ନିରୋଧ କରିବାକୁ ଶ୍ରୀମନ୍ଦିର ଭିତର କଳାହାଟ ଦ୍ୱାର ସମ୍ମୁଖରେ ବନ୍ଧା ହେଉଥିବା କନାର ଲୁଗା ବନ୍ଧା ହେବା ପରେ ଦିଗପାଳ ବଳି ନୀତି ହୋଇଥାଏ। ଭୋଗ ବଢ଼ିବା ପରେ ପାଣି ପଡ଼ି ଧୋପଖୋଳ ଲୋକମାନଙ୍କୁ ବାହାର କରାଯାଇ ଭୋଗ ବଢ଼ାଯିବା ସ୍ଥାନ ଧୁଆଧୋଇ କରି ପରିଷ୍କାର କରାଯିବା ହୋଇ ଟେରା ବନ୍ଧାଯାଏ। ଇତିମଧ୍ୟରେ ମକର ଚାଉଳ ପ୍ରସ୍ତୁତି ନିମନ୍ତେ ରୋଷ ଘରକୁ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା ଓ ଧୂସର ମାନ ଅଣାଯାଇଥାଏ। ହାଣ୍ଡି, କୁଡ଼ୁଆ ଇତ୍ୟାଦି ସଜଡ଼ା ଯାଇଥାଏ। ସୁଧୁ ସୁଆର ସେବକ ଉପରୋକ୍ତ ଦ୍ରବ୍ୟଗୁଡ଼ିକରେ ମକର ଚାଉଳ ପ୍ରସ୍ତୁତ କରି ରଖିଥାନ୍ତି। ଏହାପରେ ପୂର୍ବ ଦିନରୁ ଭୋଗମଣ୍ଡପ ଘରେ ଶୁଦ୍ଧପୂତ ଭାବେ ଅଧିବାସ ହୋଇ ରଖାଯାଇଥିବା ମକର ଚାଉଳକୁ ପତ୍ରୀବଡ଼ୁ ବା ପନ୍ତିବଡ଼ୁ ଶ୍ରୀ ଛାମୁରେ କୋଠ ଭୋଗ ବାଢ଼ିବା ସେବକ ସେବକମାନେ ମୁହଁରେ ବାଘମୁହାଁ, ଭୋଗ ନେବା ବେଳେ ପାଟିରୁ ଛେପ ନ ପଡ଼ିବା ପାଇଁ ମୁହଁରେ ବନ୍ଧା ଯାଉଥିବା କନା, ମୁହଁରେ ବନ୍ଧା ଯାଉଥିବା କନା ବାନ୍ଧି ଘଣ୍ଟ, ଛତା, କାହାଳି, ପଟୁଆରରେ ତଳିଛୁ ମହାନାୟକ ସେବକ ଓ ପରିଛାଙ୍କ ପ୍ରତିନିଧିଙ୍କ ସହ ମୁଖ୍ୟ ମନ୍ଦିରକୁ ତିନିଥର ପରିକ୍ରମା କରି ଶ୍ରୀ ଛାମୁରେ ପନ୍ତି ବାଢ଼ିଥାନ୍ତି। ଏହାପରେ ମହାବହି, ଶ୍ରୀମନ୍ଦିରର ମୁଖ୍ୟ ଗୌଡ଼ ସେବକ ଦୁଧ, ଗୁଡ଼ିଆ, ସାକର ଓ ଣାଣ ସବୁକୁ ଉପରୋକ୍ତ ପ୍ରକାରେ ଏକଥର ବଡ଼ଦେଉଳ ପରିକ୍ରମା କରି ଜୟ ବିଜୟ ଦ୍ୱାରଠାରେ ମହାସ୍ୱାରଙ୍କ ଜିମା ଦେଲେ ମହାସ୍ୱାର ତାକୁ ନେଇ ଛାମୁରେ ବାଢ଼ିଥାନ୍ତି। ହଡ଼ପନାୟକ ସେବଙ୍କ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ନୀତିରେ ରୂପା ବଟାରେ ବଡ଼ିଆ ପାନ ଯୋଗାଉଥିବା ସେବକ ଖିଲିପାନର ଉପକରଣ ଘରଠାରୁ ଘଣ୍ଟ, ଛତା, କାହାଳି, ପଟୁଆରରେ ମୁଖ୍ୟ ମନ୍ଦିର ଭିତର ବେଢ଼ାକୁ ଏକାଥର ବୁଲି ଭୋଗ ବାଢ଼ିବା ନିମନ୍ତେ ମହାସୁଆରକୁ ଦେଇଥାନ୍ତି। ମୁଦିରସ୍ତ, ମୁଦିହସ୍ତ, ମୁଦିରଥ ବିବିଧ ନାମରେ ପରିଚିତ ସେବକ ଗଜପତି ମହାରାଜାଙ୍କ ପ୍ରତିନିଧି ଭାବେ ମହାପ୍ରଭୁଙ୍କ ସେବାକାରୀ ପ୍ରସାଦ ଲାଗି କରିବା ପରେ ତିନି ବାଡ଼ରେ ତିନି ପୂଜାପଣ୍ଡା ପଞ୍ଚୋପଚାରରେ ମଣୋହି କରନ୍ତି। ଭୋଗ ସରିବା ପରେ ଶ୍ରୀଜୀଉମାନଙ୍କୁ ବନ୍ଦାପନା କରାଯାଏ। ଏ ସମ୍ପର୍କରେ ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡରେ ଉଲ୍ଲେଖ ରହିଛି ଯେ ମହର୍ଷି କଶ୍ୟପ ପୂର୍ବକଳ୍ପ ବ୍ରହ୍ମାଙ୍କର ଏକଦିନ ମନୁଷ୍ୟ ଗଣନାରେ 432 କୋଟି ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ନିମନ୍ତେ ଶ୍ରୀମନ୍ଦିରରେ ଏହି ମହୋତ୍ସବ ପାଳନ କରିଥିଲେ। ଏହି ନୀତି ସମ୍ପାଦନ ସମୟରେ ଘଣ୍ଟ, ଛତା, କାହାଳିର ମହାର୍ଘ ପଟୁଆରରେ ହଜାର ହଜାର ଭକ୍ତ ମନ୍ଦିର ପ୍ରଦକ୍ଷିଣ କରନ୍ତି। ବିଶେଷ ଭାବେ ଜଗମୋହନରେ ଶ୍ରୀଜୀଉଙ୍କର ଅପୃତ୍ୟ ଅମୃତଗମ ମକର ଚାଉଳ ବା ମକର ଭୋଗ ଲାଭ କରିବା ନିମନ୍ତେ ଦର୍ଶକମାନଙ୍କଠାରେ ପ୍ରବଳ ଆଗ୍ରହ ଦେଖାଦିଏ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁସାରେ ଏହି ମକର ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ଦର୍ଶନରେ ରାଜସୂୟ ଯଜ୍ଞର ପ୍ରାପ୍ତି ହୋଇଥାଏ। ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ବିଧିପୂର୍ବକ ବେଢ଼ା ପ୍ରଦକ୍ଷିଣା କରନ୍ତି, ସେମାନେ ପୁଣ୍ୟ ଲାଭ ସହିତ ମୁକ୍ତି ଲାଭ କରିଥାନ୍ତି।